ସତ୍ୟନଗର ମଶାଣୀକୁ ନେଇ ବଢୁଛି ଅସନ୍ତୋଷ। ଶବ ପୋଡ଼ା ଯାଉଥିବାରୁ ଅଞ୍ଚଳରେ ଭୟଙ୍କର ପ୍ରଦୂଷଣ। ସତ୍ୟନଗର କଲୋନିକୁ ପଶିଲେ ଗନ୍ଧରେ ନାକ ଦେଇ ହେଉନାହିଁ। ଏସବୁ ଅଭିଯୋଗ ନେଇ ମାନବ ଅଧିକାର ଆୟୋଗଙ୍କ ପାଖରେ ପହଞ୍ଚିଛନ୍ତି ସତ୍ୟନଗର ବାସିନ୍ଦା। ମଶାଣୀରେ ଇଲେକ୍ଟ୍ରିକ୍ ଚୁଲା ନଥିବାରୁ ପ୍ରଦୂଷଣ ବଢୁଥିବାର ଅଭିଯୋଗ କରି ମାନବ ଅଧିକାର ଆୟୋଗଙ୍କ ପାଖରେ ଅଭିଯୋଗ କରିଛି ସତ୍ୟନଗର ଲେଡିଜ୍ ଫୋରମ। ପ୍ରତିଦିନ ମଶାଣୀରେ 10ରୁ 20ଟି ଶବ ପୋଡ଼ା ଯାଉଥିବା ବେଳେ କରୋନା ଓ ଅଣକରୋନା ତଥ୍ୟ ଦେଉନାହାନ୍ତି କର୍ତ୍ତୃପକ୍ଷ। ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛି ଫୋରମ। ଖାଲି ଏତିକି ନୁହେଁ, ମଶାଣୀ ପାଖରେ ଲୋକଙ୍କ ଭିଡ଼ ଜମୁଛି, ଏହା ଯୋଗୁଁ ସାମାଜିକ ଦୂରତା କିଛି ରହୁନି। ଅନ୍ୟପଟେ ଶବ ପୋଡ଼ା ଯାଉଥିବା କାରଣରୁ ପ୍ରଦୂଷଣ ବୃଦ୍ଧି ପାଉଥିବା ସହ ଯାତାୟାତରେ ଅଧିକ ସମସ୍ୟା ହେଉଛି ବୋଲି କହିଛନ୍ତି ବରିଷ୍ଠ ନାଗରିକ। ଆମର ଗୋଟେ ଗୁହାରି ଯେ ଆମେ ଏଇ ଜିନିଷ ଉପରେ ସେମାନେ ଫୋକସ୍ କରିବେ ବୋଲି ଆମେ ଭାବିଛୁ, ଆଉ ଆମେ ଭାବୁଛୁ ସେମାନେ ଏଇ ଡିସିସନ୍ ନେବେ ଯାହା। ଆଉ ଆମର ଗୁହାରି ହେଲା, ଆମେ ଆଜି କହିଛୁ ଯେ ଏଇ ଯେଉଁ ସତ୍ୟନଗର କ୍ରିମିନେସନ୍ ହେଉଛି, ଠିକ୍ ଅଛି କରନ୍ତୁ, ମନା କରୁନୁ। ଆମେ ଯେଉଁ କହୁନୁ ଯେ ନିୟମ ହେଇଛି ଯେ ପୁରୀ ଜିଲ୍ଲାର ଲୋକମାନେ ଖାଲି ପୁରୀ ଜିଲ୍ଲାରେ ପୁରୀ ସ୍ୱର୍ଗଦ୍ୱାରରେ ପଢ଼ା ହେବ ସେଇଟା ନୁହେଁ। ଟିକିଏ ଡିଭାଇଡେଡ଼୍ କରିଦେଲେ କ୍ରିମିନେସନ୍ଟା ଟିକିଏ କମିଯାଆନ୍ତା, ଭିଡ଼ଟା କମିଯାଆନ୍ତା, ଟିକିଏ ଏୟାର ପଲ୍ୟୁସନ୍ ବି କମିଯାଆନ୍ତା, ସେତିକି ଆମର ଗୁହାରି। ଯେ ଏଇଠି ଯାହା ଯେତିକି ଶବ ଭୁବନେଶ୍ୱର ସବୁଯାକ କୋଭିଡ୍ କେସେସ୍ ଏଇଠି ପଡ଼ୁଛନ୍ତି, ଏଇଟା ଗୋଟେ ସାଇଟ୍ ବି ଭାରି ଡିପ୍ରେସିଂ ହେଉଛି ଆଜ୍ଞା। ମାନେ ଆପଣ ଦେଖନ୍ତୁ, ମାନେ ଯେତେବେଳେ ବି ସେପଟେ କ୍ରସ୍ କଲାବେଳକୁ 5-6ଟା ଖଣ୍ଡେ ଆମ୍ବୁଲାନ୍ସ ଡେଡ୍ ବଡି ଭ୍ୟାନ୍ ଲାଗିଥାଉଛି। ଗୋଟେ ଜାଗାରେ ନ କରିକି ସେ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତୁ, ଅଲଗା ଅଲଗା ଗ୍ରେଭ୍ୟାର୍ଡ଼ ଅଛି ଭୁବନେଶ୍ୱରରେ, ଆଇ ଥିଙ୍କ୍ ପ୍ରୋବ୍ଲେମ୍ଟା ବହୁତ ସଲ୍ଭ ହେଇଯିବ। ଅନ୍ୟପଟେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ପୁରୀ ସ୍ୱର୍ଗଦ୍ୱାରକୁ ଏବେ ମୃତଦେହ ଯାଉନାହିଁ, ଯାହାଫଳରେ ସତ୍ୟନଗରରେ ଅଧିକ ଶବ ଦାହ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପଟିଆରେ ଗ୍ୟାସ୍ ଚୁଲିର ବ୍ୟବସ୍ଥା କରାଯାଉଥିବା ବେଳେ ଖଣ୍ଡଗିରିରେ ଇଲେକ୍ଟ୍ରିକ୍ ଚୁଲିର ବ୍ୟବସ୍ଥା କରାଯାଉଛି। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ସରକାରୀ ନିୟମ ଅନୁସାରେ ଶ୍ମଶାନକୁ ମୃତକଙ୍କ ପରିବାର ଲୋକ ଆସୁଛନ୍ତି, ଭିଡ଼ ହେଉଛି, ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି କମିଶନର। ଆଗରୁ ଗୁଡ଼ାଏ ଡେଡ୍ ବଡି ସ୍ୱର୍ଗଦ୍ୱାର ଯାଉଥିଲା, ଯେହେତୁ ସ୍ୱର୍ଗଦ୍ୱାରରେ ଏବେ ପରମିଶନ ନାହିଁ, ତ ଏଠି ହିଁ ଟିକେ ନମ୍ବରଟା ବଢ଼ିଯାଇଛି। ଲୋକେସନରେ ଆମର ଗୋଟେ ପଟିଆ ସାଇଡ୍ରେ ଗୋଟେ ଗ୍ୟାସ୍ ବେସ୍ଡ କ୍ରିମାଟୋରିୟମ୍ ଆଉ ଗୋଟେ ଖଣ୍ଡଗିରିରେ ଆଉ ଗୋଟେ ଇଲେକ୍ଟ୍ରିକ୍ ଚୁଲା ଅଲରେଡି କାମ ଆରମ୍ଭ କରିଦେଇଛୁ। ୱିଦିନ୍ 1 ମନ୍ଥ ଆର୍ 2 ମନ୍ଥ ଇଟ୍ ୱିଲ୍ ବି ଫଙ୍କସନାଲ୍ ଆଣ୍ଡ ସୋ ଏଠି ଲୋଡ୍ଟା ଟିକେ ଅଟୋମେଟିକଲି କମିଂ ଡେଜ୍ରେ କମ୍ ହେଇଛି। କରୋନା ଆରମ୍ଭରୁ ଚର୍ଚ୍ଚାରେ ଆସିଥିବା ସତ୍ୟନଗର ମଶାଣୀ ଏବେ ମାନବ ଅଧିକାର ଆୟୋଗଙ୍କ ପାଖେ ପହଞ୍ଚିଛି। ତେବେ ସତ୍ୟନଗର ବାସୀଙ୍କ ସମସ୍ୟାର ସମାଧାନ କେବେ ହେଉଛି ତା ଉପରେ ରହିବ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବେନ୍ଦ୍ରଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।